ଯଦି ଆପଣ କାହା ପାଖରୁ 100 ଟଙ୍କିଆ କିମ୍ବା 200 ଟଙ୍କିଆ ନୋଟ୍ ଆଣୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ଆନନ୍ଦପୁର ଥାନା ବିରିଡିଆ ବଜାରରୁ 100 ଟଙ୍କିଆ ଏବଂ 200 ଟଙ୍କିଆ ଜାଲ ନୋଟ୍ ଜବତ ହୋଇଛି। ଉକ୍ତ ବଜାରରେ ଥିବା କ୍ଷୀରୋଦ ଭେରାଇଟି ଷ୍ଟୋରରୁ ଜଣେ ବୃଦ୍ଧ ଥଣ୍ଡା ପାନୀୟ ସହ କିଛି ସାମଗ୍ରୀ କିଣିଥିଲେ। ପରେ ଦୋକାନ ମାଲିକ ଅନୁପସ୍ଥିତ ଥିବାବେଳେ ଦୋକାନର କର୍ମଚାରୀଙ୍କୁ ବୃଦ୍ଧ ଜଣକ 100 ଟଙ୍କିଆ ନୋଟ୍ ଦେଇ ସେଠାରୁ ଚାଲିଯାଉଥିବା ସମୟରେ ଦୋକାନ ମାଲିକ ପହଞ୍ଚି 100 ଟଙ୍କିଆ ନୋଟ୍ଟିକୁ ଦେଖି ଏକ ଜାଲ ନୋଟ୍ ବୋଲି ଜାଣିପାରିଥିଲେ। ପରେ ସମ୍ପୃକ୍ତ ବୃଦ୍ଧାଙ୍କୁ ଦୌଡ଼ି ଯାଇ ଅଟକାଇଥିଲେ। ଜାଲ ନୋଟ୍ ବାବଦରେ ପଚାରିବାରୁ ଓଲଟା ସେ ବୃଦ୍ଧ ଜଣକୁ ଯୁକ୍ତିତର୍କ କରି ଧମକ ଦେବାରୁ ବଜାରରେ ଉପସ୍ଥିତ ଥିବା ଲୋକ ଏକାଠି ହୋଇ ବୃଦ୍ଧ ଲୋକଟିକୁ ତଲାସି କରିବାରୁ 100 ଟଙ୍କିଆ ଏବଂ 200 ଟଙ୍କିଆ ଜାଲ ନୋଟ୍ର ଏକ ବଣ୍ଡଲ ମିଳିଥିଲା, ଯାହାର ପରିମାଣ ମୋଟ 11,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ବୃଦ୍ଧ ସ୍ଥାନୀୟ କଣ୍ଟିପାଳ ଗ୍ରାମର ନେଉଳ ଦେହୁରୀ ବୋଲି ଜଣାପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଆନନ୍ଦପୁର ପୋଲିସକୁ ଖବର କରିବା ପରେ ପୋଲିସ ପହଞ୍ଚି ନେଉଳ ଦେହୁରୀଙ୍କୁ ଥାନାକୁ ନେଇ ତାଙ୍କ ପାଖରୁ ଏତେ ପରିମାଣର ଜାଲ ନୋଟ୍ କେଉଁଠୁ ଆସିଲା, ଏହି ଜାଲ ନୋଟ୍ ରାକେଟ ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି।